କୁନି କୁନି ଆଖିର ଲୁହ ହିଁ ବୟାନ କରୁଛି କଷ୍ଟ। କି ବୁଢ଼ା କି ଛୁଆ, ସତେ ଯେମିତି ରକ୍ତମୁଖା ହୋଇପଡ଼ିଥିଲା ପ୍ରଶାସନ। ଦେଖନ୍ତୁ ଏ ଦୃଶ୍ୟକୁ, ଗୋଡ଼େଇ ଗୋଡ଼େଇ ନିରୀହ ଗାଁ ଲୋକଙ୍କୁ ପିଟିବା ବେଳେ ସେମାନେ ଦେଖୁନଥିଲେ କିଏ ବୃଦ୍ଧ କିଏ ଶିଶୁ। ଶୁଣନ୍ତୁ କେମିତି ନିଜର ଯନ୍ତ୍ରଣା ବୟାନ କରୁଛନ୍ତି ଏଇ କୁନି କୁନି ପିଲାଗୁଡ଼ିକ। ପୋଲିସ ଆମ ଉପରେ ଚଢ଼ିଗଲା, ଚୁଟି ଝିକି ଲାଠିରେ ବାଡ଼େଇ ପକେଇଲା। ଏ ମହିଳାଙ୍କୁ ଦେଖନ୍ତୁ କେମିତି ପୋଲିସଠୁ ଲାଠି ମାଡ଼ ଖାଇ ନିସ୍ତେଜ ହୋଇ ପଡ଼ି ରହିଛନ୍ତି, ଆଉ ପୋଲିସ ପିଟି ପିଟି ଦେହରେ ଛକ ବସେଇଥିବାର ଦୃଶ୍ୟ ବି ଦେଖନ୍ତୁ। ଏମାନଙ୍କର ଦୋଷ ଥିଲା ନିଜ ଭିଟା ମାଟିକୁ ବଞ୍ଚାଇବାକୁ ଆଗେଇ ଆସିବା। ଭାତ ହାଣ୍ଡି ପାଇଁ ପିଲା ଛୁଆଙ୍କୁ ଧରି ଦୀର୍ଘ ଦିନ ଧରି ଏମାନେ ଲଢ଼ି ଆସୁଛନ୍ତି ଲୁହ ଲହୁର ଲଢ଼େଇ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଗାଁର ଦୃଶ୍ୟ, ଯେଉଁଠି ମୁହାଁମୁହିଁ ହୋଇଛନ୍ତି ପୋଲିସ ଆଉ ଗାଁ ଲୋକେ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନିଜ ଅଞ୍ଚଳରେ ପୂରାଇ ନ ଦେବାକୁ ଗ୍ରାମବାସୀ ଦୀର୍ଘ ଦିନ ଧରି ପ୍ରଶାସନ ସହ ଲଢ଼ି ଆସୁଛନ୍ତି, କିନ୍ତୁ ପ୍ରଶାସନ ବି ନ ଛୋଡ଼ ବନ୍ଧା। ଯେନତେନ ପ୍ରକାରେ ଏହି ଅଞ୍ଚଳକୁ ହାତେଇବା ପାଇଁ ପ୍ରଶାସନର ଚାଲିଛି ଜୋରଦାର ଉଦ୍ୟମ। ଭିଡ଼ ଏଠୁ ଡିସ୍ପର୍ସ ହେଇଯାଇଛନ୍ତି। ସାର୍, କ'ଣ ଆବଶ୍ୟକତା ଥିଲା ଯେ ପୋଲିସ ଗାଁ ଭିତରକୁ ପ୍ରବେଶ କଲା ଏବଂ ଲାଠିଚାର୍ଜ କଲା? ପରିସ୍ଥିତି ଅଣାୟତ ହେବା ଦ୍ୱାରା ତ ସେମାନଙ୍କ କହିବା କଥା, ସେମାନେ ପାନପୋର୍ଚକୁ ଯିବା ସମୟରେ ଆପଣଙ୍କର ଅଧିକାରୀମାନେ ତାଙ୍କୁ ଅଟକାଇଥିଲେ ଏବଂ ପୋଲିସ ବାଲା କେହି ଇଞ୍ଜୁର୍ଡ ହେଇଛନ୍ତି? କେତେ ଜଣ ହେଇଛନ୍ତି ତଥ୍ୟ ନାହିଁ, ଆପଣ ହେଲେ ଜଣାଇ ଦିଅନ୍ତୁ ପ୍ଲିଜ। ଏତିକି ଆମକୁ ଟିକେ କାମ କରିବାକୁ, ସେ ଇନଫର୍ମେସନ୍ ବର୍ତ୍ତମାନ ମୋର କିଛି ମୋ ପାଖରେ ନାହିଁ, ମୋତେ ଟିକେ ସମୟ ଦିଅନ୍ତୁ। ମୁଁ ଯାହା ସ୍ଥିତିରେ ସମୀକ୍ଷା କଲାପରେ ପୋଲିସ ମାନଙ୍କ ସହିତ ଆଲୋଚନା କଲାପରେ ଆପଣ କହିପାରିବେ ଆଲୋଚନା କରାହେଇଛି। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବା ପରିସ୍ଥିତିରେ ମୁଁ ନାହିଁ। ସହମତିରେ କରାହେଇଛି। ଏତେ କ'ଣ କହୁଛି, ପାନବର୍ଜ ଆପଣ ଦେଖୁଛନ୍ତି? ପାନବର୍ଜ ବିନା ସହମତିରେ ପାନବର୍ଜ ଭଙ୍ଗା ଯାଇ ନାହିଁ, ଆଉ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବାରମ୍ବାର ତାଙ୍କୁ ଅନୁରୋଧ ମଧ୍ୟ କରିଛି, ଆପଣମାନେ ମାଧ୍ୟମରେ ମଧ୍ୟ କରିଥିଲେ, ମୁଁ ସମୀକ୍ଷା କଲାପରେ ମୁଁ ଆପଣଙ୍କୁ କହିବି। ଆଜି ପୋଲିସ ଢିଙ୍କିଆରେ ପ୍ରବେଶ କରି ପାନବର୍ଜ ଉଚ୍ଛେଦ କରିଥିଲା। ଗ୍ରାମବାସୀ ଏହାକୁ ବିରୋଧ କରି ପାନବର୍ଜକୁ ସୁରକ୍ଷା ଦେବା ପାଇଁ ଯାଉଥିବା ବେଳେ ପୋଲିସ ଗାଁ ମୁଣ୍ଡରେ ସେମାନଙ୍କୁ ଅଟକାଇଥିଲା। ହେଲେ ପୋଲିସ କଥା ଶୁଣିନଥିଲେ ଗ୍ରାମବାସୀ, ଆଉ ତାପରେ ମୁହାଁମୁହିଁ ହୋଇଥିଲେ ଗ୍ରାମବାସୀ ଆଉ ପୋଲିସ। ଆଉ ତାପରେ କି ବୁଢ଼ା ବୁଢ଼ୀ କି ପିଲା ଛୁଆ, ଆଖି ବୁଝା ସମସ୍ତଙ୍କ ଉପରେ ଲାଠି ଚାର୍ଜ କରିଥିଲା ପ୍ରଶାସନ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।